ଭାଇ କେତେ ଆଉ ଦହିବରା ଖାଇବ ଭାଇ। ଆମେ ବର୍ଷା ପାଗକୁ ଭାଇ ଅଟକେଇଥିଲୁ ଭାଇ ଏଇ ଭାଇଙ୍କ ଲୋକେସନରେ। ଭାଇ ଏଇଠି ଫେମସ୍ ଭାଇ ବରା ସହିତ ଭାଇ ଛେଚା ମସଲା। ଭାଇ ଗରମ ଗରମ ଭାଇ ଚପ୍ ଛାଣି ଦଉଛନ୍ତି, ପୁରା ଅଲଗା ପ୍ରକାର ଲେବୁଲରେ ଛାଣୁଛନ୍ତି। ଆମର ଭାଇ ଦେଖିପାରୁଥିବେ ପୁରା ମସଲା ଛେଚା ଭାଇ ପୁରା ଅଲଗା ପ୍ରକାର ହେଇକି ଅଛି। ତା ସହିତ ସବୁ ପଡ଼ିକି ଅଛି, ମାନେ ରସୁଣ ଫସୁଣ ଫ୍ଲେଭର ପୁରା ଅଲଗା ପ୍ରକାର ଲାଗୁଛି। ଭାଇ ଲୋକ ଦେଖିକି ତ ଭାଇ ଜାଣିପାରୁଥିବେ ଟେଷ୍ଟ ଭାଇ କୋଉଟା ଅଲଗା ପ୍ରକାର ଥିବ। ଭାଇ ବରା ଦେଖିବେ ଗରମ ଗରମ ବରା ଭାଇ ଛାଣୁଛନ୍ତି। ଭାଇ ଆମେ ଅଟକି ଯାଇଥିଲୁ ଭାଇ ଲୋକ ଦେଖିକି ଭାଇ ଆମେ ଅଟକି ଯାଇଥିଲୁ ଭାଇ। ଟେଷ୍ଟ କହିବାକୁ ଗଲେ ଭାଇ ପୁରା ମହୁ। ଭାଇ ତା ସହିତ ଲେମ୍ବୁ ପକେଇକି ଲୁଣ ଫୁଣ ପକେଇକି ଭାଇ ମସଲାଟା ତ ଭଳିଆ ତିଆରି ହେଉଛି ଭାଇ ପୁରା ପାଟିରୁ ଲାଳ ଭାଇ ଯାଉଛି। ଭାଇ ଏଇଠି ପୁରା ଆମେ ଖାଇବା ଟେଷ୍ଟ କରିବା ପାଇଁ ରସୁଣ ପାଗକୁ ଭାଇ ଯୋଉରା ମଜା ଅଲଗା ଲାଗିବ ବର୍ଷା ପାଗକୁ ଖାଇବା। ଓହୋ ଭାଇ ପୁରା ରସୁଣ ରସୁଣ ଫ୍ଲେଭର ହେଇକି ଭାଇ ବର୍ଷା ପାଗ କଣ ଲାଗୁଛି। ଭାଇ ଥରେ ଟେଷ୍ଟ କରନ୍ତୁ ଭାଇ, ମୁଁ କହୁଛି ପୁରା ହଜିଯିବେ ଭାଇ। ମସ୍ତ ପୁରା ମସ୍ତ। ଭାଇ ଲୋକେସନ ଟା କହିବାକୁ ଗଲେ ଭାଇ କଟକ ରିଙ୍ଗ ରୋଡ ପାଖରେ ଥିବା ଏଇ ଭାଇଙ୍କ ଷ୍ଟଲ ଟା।